ଆମର କେନାଲ ପାଖରେ ଆମ ପଞ୍ଚୁପଟର ଯେଉଁ ମେନ୍ କେନାଲ ଅଛି ସେ କେନାଲ ପାଖରେ ଗାଡ଼ିଟା ଆମର ଅନୁଗୁଳ ସାଇଟ୍ରୁ ଆସୁଥିଲା ତ ଡ୍ରାଇଭର ଭାଇଙ୍କୁ ଆମେ ଯେତିକି ପଚାରିଲୁ ଡ୍ରାଇଭର ଭାଇଙ୍କ କହିବା କଥା ତାଙ୍କୁ ଗୋଟେ ହାଇୱେଟେ ମାନେ ସାଇଟ୍ ମାରିବା ଦ୍ୱାରା ସିଏ ଆଉ କଣ୍ଟ୍ରୋଲ କରିପାରିନଥିଲେ ତ ବ୍ରେକ୍ ମାରିବା ଭିତରେ ବି ଗାଡ଼ି ସିଧା ଯାଇକି କେନାଲ ଭିତରେ ପଡ଼ିଥିଲା ତେଣୁ ସେଠି ଆମେ ଆମର ଆଉ ଜଣେ ଭାଇ ଥିଲେ ଆମର ସୁରଜ ଭାଇ ବୋଲି ତ ସିଏ ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କଲେ ମୁଁ ତୁରନ୍ତ ଆସି ସେ ଭାଇମାନଙ୍କୁ ସବୁ ଗାଡ଼ି ଭିତରୁ ବାହାର କରିଥିଲୁ କାଚ ଫାଚ ଭାଙ୍ଗିକି ତାଙ୍କୁ ଏବଂ ପୋଲିସବାଲା ମଧ୍ୟ ତାପରେ ପରେ ପହଞ୍ଚିଥିଲେ ଆଉ ସେମାନଙ୍କୁ ସବୁ ଆମ୍ବୁଲାନ୍ସ ଏବଂ ପୋଲିସ ଗାଡ଼ି ସହାୟତାରେ ମେଡ଼ିକାଲକୁ ପଠାଇଥିଲୁ ସେଠି ସ୍ପଟ ଚାରି ଜଣଙ୍କର ଡେଥ୍ ହୋଇଥିଲା ଏବଂ ଆଉ ଯେଉଁ 50-55 ଜଣ ଲୋକ ଥିଲେ ପ୍ରାୟ ସମସ୍ତେ କିଛି ନା କିଛି କ୍ଷତାକ୍ତ ହୋଇଥିଲେ ତାଙ୍କର ଅବସ୍ଥା ସିରିୟସ୍ ଥିଲା ଚାରି ପାଞ୍ଚ ଜଣଙ୍କର ଅବସ୍ଥା ବି ସିରିୟସ୍ ଥିଲା ତାଙ୍କୁ ଆମେ ଏଇ ଢେଙ୍କାନାଳ ମେଡ଼ିକାଲ ବଡ଼ ମେଡ଼ିକାଲକୁ ପଠାଇଥିଲୁ ଏବଂ ବର୍ତ୍ତମାନ ବଡ଼ ମେଡ଼ିକାଲରୁ ସେମାନେ ତ କଟକକୁ ବି ବହୁତ ଭାଇମାନଙ୍କୁ ରେଫର କଲେଣି ଏବଂ ଦୁଇ ଜଣ ଏଇଠି ମେଡ଼ିକାଲ ଭିତରେ ଦୁଇ ଜଣ ଲେଡିଜ୍ ଡେଥ୍ କରିଛନ୍ତି ଦୁଇ ମାସ ପାଇଁ ଘର ଛାଡି ଯାଇଥିଲେ ଯେ ଆସିଲା ବେଳକୁ ଘର ସାରା ଉଇ ଜନ୍ଦା ପିମ୍ପୁଡି ମଶାମାଛି କିନ୍ତୁ ଥ୍ୟାଙ୍କ୍ସ ଟୁ ଅମରନାଥ ପେଷ୍ଟ କଣ୍ଟ୍ରୋଲ କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ ଆଜ୍ଞା ହଁ ଉଇ ଜନ୍ଦା ପିମ୍ପୁଡି ମଶାମାଛିଙ୍କୁ ମାଡି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର ଅମରନାଥ ପେଷ୍ଟ କଣ୍ଟ୍ରୋଲ କଲ୍ 9337333999